ମୁଠିକି ବେଳରେ ନ ପହଞ୍ଚିଥିଲେ କାଳିଆ ଷଣ୍ଢଟା ମୋ ପାଟିଲା ଧାନ କିଆରି ଉଜାଡ଼ି ଦେଇଥାନ୍ତା, ଡଙ୍କ ମୁଣ୍ଡକୁ ଆଠ ଦଶ ପାରେ ଦେଇଛି, ଷଣ୍ଢ ଆଉ ମୋ ବିଲ ପାଖ ମାଡ଼ିବ ନାଇଁ ସାରେ। ସାରେ କ'ଣ ଭାଇ ଷଣ୍ଢକୁ ବାଡ଼େଇ ଆପଣ କିଛି ଠିକ କଲେନି ସାରେ। ମୋ ପାଟିଲା ଧାନ କିଆରି ଘାଣ୍ଟି ଦେଇଥାନ୍ତା, ବାଡ଼େଇକି ମୁଁ ଠିକ କରି ନାହିଁ ସାରେ। ଲୋକମାନେ ସିନା ବେଳେ ବେଳେ ଷଣ୍ଢର ଦୋଷ ଦିଅନ୍ତି ସାରେ, ହେଲେ ବେଳେ ବେଳେ ପାଚିଲା ଧାନ କିଆରୀର ଦୋଷ ଥାଏ ସାରେ। ମାନା ମୋ କହିବା କଥା ସାରେ, କ'ଣ ଷଣ୍ଢ ଆପେ ଆପେ ପାଚିଲା ଧାନ କିଆରୀକି ଯାଇଥିଲା ନା? ପାଚିଲା ଧାନ କିଆରୀ ଷଣ୍ଢକୁ ଡାକିଥିଲା ସାରେ। କେତେ ସାରେ ସାରେ ହଉଛୁ, ସାର ଡାକ ଗୁଡ଼ା ଅତି ବଳିଆ କରିଦେଉଛୁ, ତୁ ମତେ ପାଠ ପଢିବୁ। ପାଚିଲା ଧାନ କିଆରୀ ସବୁ ଷଣ୍ଢକୁ ଡାକେ। ହଁ ବାପା, ବେଳେ ବେଳେ ଏମିତି ପୁରା ହଉଛି। ଧାନ ପାଚିଲା ପରେ କିଆରି ମାଲିକ ଯଦି ଧାନ କାଟି ତା ଖୋଳାକୁ ନ ନଉଛି, ତାହେଲେ ବାଧ୍ୟ ହୋଇ ପାଚିଲା ଧାନ ଷଣ୍ଢକୁ ଡାକୁଛି। ଷଣ୍ଢ ମତେ ଖା। ନାଲୋ ମୋର ଯୋଉ ପରିସ୍ଥିତି ମୁଁ ପାରିବିନି ଲୋ। କଥାଟା କିଛି ବୁଝି ହଉ ନାହିଁ, ନିଶ୍ଚୟ ଆ ଭିତରେ କିଛି ପେଞ୍ଚ ରହିଛି। ହେ ମା ମାଲ, ବଜାରରୁ ମୁଁ ଚୁନା ମାଛ ନେଇ ଆସିଛି, ବେସର ଦେଇ ରାଇ କରିଦେ, ଆମେ ଖାଇକି ଝିଅ ଦେଖିବାକୁ ବାହାରି ପଡ଼ିବା। ସାରେ ତିନି ଜାଗା ଫେଲ୍ ହେଲେଣି, ମାନେ ଭାରି ଖରାପ ଲାଗୁଛି। ତତେ କାହିଁକି ଖରାପ ଲାଗୁଛି, ଆଉ ଆମ ବେପାର ସେଇଆ, ଆଜ୍ଞା ଫେଲ୍ ପରେ ପାସ୍। ଆଜ୍ଞା ଏବେ କିନ୍ତୁ ଯେଉଁଟା ଯିବା ନିଶ୍ଚିତ ପାସ୍ କରିବା। ଆଜ୍ଞା ହେ ମା ମାଲ, ଡେରି କରନାଲ, ଆମ ଗାଡ଼ି ଫେଲ୍ ହେଇଯିବ ଲୋ। ଘର ଝପର ହେଇନାହିଁ ଉପରକୁ କ'ଣ ନଉଛୁ ନା କ'ଣ କହିବୁ ଲୋ? ହେ ମା ଭଲ ବାପା ମୋ ଝିଅକୁ ମାଲ ଦେଖ କେତେ ସରମ କରୁଛି, ଦେଖ ବାପା ସାଙ୍ଗରେ କଥା ଅନ୍ତୁରୀରୁ ଉଠିଲା ଭଳିଆ ଲାଗୁଛି। କ'ଣ କହିବୁ ଲୋ ବାପା ଲୋ? ମତେ ନୁହଁ ଏଇ କମ୍ବୁ ଭାଇ ସହିତ କଥା ହେବା ପାଇଁ ଭାରି ମଜା ଲାଗୁଛି। କେତେ ବାର କହିଛି ଅନ ମ୍ୟାରେଜ୍ରେ ଟୋକାମାନ ସହିତ କଥା ହବୁ ନାହିଁ ବୋଲି। ସାରେ ସାରେ ଯେଉଁମାନେ ସବୁ ଲଭ୍ କରନ୍ତି ମୁଁ ତାଙ୍କୁ ବୁଝାଏ, ବାପା ମା ବାହାଘର କଲେ ତମେ ସବୁ ମ୍ୟାରେଜ୍ କରିବେ, ଏଗୁଡ଼ା କରିବା କ'ଣ ଭଲ? ହଁ ବହୁ ବୁଝଉଛୁ, ଆ ଭିତରେ କିଛି ଗୋଟେ ଖେଳ ଆରମ୍ଭ କଲୁନି, ଭାଗ୍ୟ ଭଲ ମୋ ନଜରରେ ପଡ଼ିନୁ, ଯେଉଁଦିନ ପଡ଼ିବୁ ତ ଟାୱାର ଉପାଡ଼ି ଦେବି କହୁଛି। ଆରେ ମୁଁ କ'ଣ ସେଭଳିଆ ଶିଷ୍ୟ ଟାୱାର ଯାଇ ମୁଁ ଠିକ ଜାଣିସାରିଲିଣି ତୁ କେଉଁ ବୋଲି। ଆଜ୍ଞା ହେ ମା ମାଲ ଡେରି କରନାଲ, ଆମେ ପରା ଯିବୁ ମା। ହେ ମା ଗାଡ଼ି ଭେଲ ହେଇଛୁ, ତୁ କ'ଣ ଏମିତି ନାତ ମାରିଛୁ ଲୋ, କ'ଣ ହେଇଛୁ ତ? ଇଏ କ'ଣ ଗୋଡ଼ ବାଡ଼େଇକି କଥାବାର୍ତ୍ତା କଲାରେ, ଯେମିତି ମା ପାଖରୁ ଟି ଖାଇବ ବା ଭିତରକୁ ଯିବୁ ନା ନାକ ଦଣ୍ଡି ପଡ଼େଇ ଦେବି କହୁଛୁ, ଯା ଭିତରକୁ ଯାଡ଼େ କୁଆଡ଼େ ଯାଉଥିଲ ଭିତରକୁ। ଗୋଟେ ଅଲଗା ପ୍ରକାରିଆ ଚାହାଣିରେ କ'ଣ ନଉଛି? ମାଉସା ନା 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 ସାରେ